रोम रोम भाइयों दर्शक बंधु ମୁଁ ତମ ନିଜ ମାଉସୀ ପୁଅ ପର ପାପୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡିଓରେ। ଆଜି ଗୋଟେ ଖୁସିର ଖବର ଆମ ଘରେ କେହି ନାହାନ୍ତି ସବୁ କାଲଟୁ ଯାଇଛି ଆମ ଗାଁ ଆଉ ଘରେ ବାଘ ନାହିଁ ମାନେ ମିରିଗତ ନାଟ କରିବାଟା କରିବ ଆଉ ଆଜି ପୁରା ଘାଟି ଦେବି ଆଜି ଘରେ କେହି ନାହିଁ ପୁରା ଆଖିଟିଆ ବାଘ ରହିବ ଆଜି ଘରେ। ଆଜ୍ଞା ମୁଇଁ ଭାବିଥିଲି ଆମ ଘରେ ତ ଆଜି କେହି ନାହାନ୍ତି ଆଜି ଦିନ 10ଟା ଯାକେ ଶୋଇବି 10ଟାରେ ଉଠିକିନା ଆଡୁ ପରୀକ୍ଷା ଦେଇ ଯିବି ବୋଲି ଆଉ ହେଡୁ ଠିକ ଟାଇମରେ ମୋ ବୋଉ କଲ କଲା ମୁଁ ଏଠୁ ଡରି ମରି ସାହସ କରିକିନି କଲାକୁ ଉଠେଇଲି ମୋ ବୋଉ ଏଠୁ ପଚାରିଲା କଣ କରୁଛୁ ମୁଁ ଏଠୁ କହିଲି ଶୁଇଛି ହେଡୁ ଯାହା କହିଲା ଦେଖ ବସ ବୁଡ଼ିଲା ତମ କୂଳ ବୁଡ଼ିଲା ମରା ଘରେ ନଗାଇବ ସୂର୍ଯ୍ୟ ଘରେ ନଗାଇବ। ଆଜ୍ଞା କିଛି ଏଇଭଳିଆ କଥା କହିଲା ଯେ ମୁଇଁ ବି ଶୁଣି ପାରିଲିନି ମୋ କାନରୁ ଖାଲି ବ୍ଲଡ ବାହାରି ପଡିଲା ହେଠୁ ବହୁତ କଷ୍ଟେ ମଷ୍ଟେ ଏଇ ଶୀତରେ ଘରୁ ବାହାରିକିନି ସୁଇଟର ବୁଇଟର ପିନ୍ଧିକିନି ଆଇଲି ବାହାରକୁ ଝାଡୁ ମାରିବା ପାଇଁ ଆମ ସାହି ଲୋକ ମତେ ଦେଖୁଛନ୍ତି ମୁଁ କହିଲି ବେକେ ବାହାଘର ହେଇପଡେ ଯେ ଏତେ ଦୁଃଖ କଷ୍ଟ ଆଉ ଦେଖିବା ପାଇଁ ପଡିବନି। ହେଠୁ ଝାଡୁ ମାରି ସାରିକିନା ମୁଇଁ ବଇକିନା ଟିକେ ଭାବିଲି ଯେ ମୋ ବୋଉକୁ କହିଦେବି ବୋଲି ଆଉ ମୋ ବାହାଘର ବୟସ ହେଲାନି ଆଉ ବାହାଘର କରେଇଦିଅ ମୁଁ ଏମିତି ଝାଡୁ ମାରୁଛି ଆମ ସାହି ପଡିଶା ଲୋକ ଦେଖିଲେ କିନ୍ତୁ ମତେ ଖରାପ ଲାଗିବନି। ହେଠୁ ମୋ ବୋଉ କଥା ତ ଭାବିକିନା ମତେ ଭୟ ଲାଗିଲା ଆଉ ହେଠୁ କହିଲି ହଉ ପରେ କେତେବେଳେ କହିଦେବା। ହେଠୁ ଏତେ କଥା ଭାବି ସାରିକିରି ମୁଇଁ ଗଲି ହେଠୁ ଦାନ୍ତ ଘଷିବା ପାଇଁ ଏଟାକୁ ଦେଖିଲ ସୋମବାରଟାରେ ଅନ୍ନ ଚିକେନ ବିରିୟାନୀ ଖାଉଛି ଏଟାକୁ କେମିତି ନାଜ ନାଗୁନି ଟିକେ ଯେତେ ଯାହେଲେ ମୋ ଭଉଣୀ ଆଉ କଣ କରିହବ ମୋ ଭଉଣୀ। ହେଠୁ ମୁଇଁ ତ ଦାନ୍ତ ଘଷିବା ଭିତରେ ମୋ ବୋଉ ଘରିକା ଆଇଲେ ଯେ ମୋ ପାଇଁ ବରା ଧରିକିନା ଆଇଲା ଆଉ ମତେ ଆଜି ସକାଳୁ ଏତେ କଥା କହିଛି ନା ଏଥିପାଇଁ ବରା ଧରିକିନା ଆଇଛି ଯେମିତି ମୋ ମନ ଖୁସି ହେଇଯିବ ହେଲେ ଯାହା କୁହ ବରାଟା ଭାଇ ହେଇଥିଲା ଟେଷ୍ଟ ବରାଟା ବରା ଭଳିଆ ଲାଗୁଥିଲା ଆଉ ଭାଇ ବିଶ୍ୱାସ କର ପାଠ ତ ଟଙ୍କାଟିକର ନାହିଁ ମୁଁ ଖାଲି ଯାଉଛି ପରୀକ୍ଷା ଦେଇ ମାନେ ପରୀକ୍ଷାରେ କଣ ଲେଖିବି ହେ ପ୍ରଭୁ ଟିକେ ସାହାଯ୍ୟ କରିବ ହେ ପ୍ରଭୁ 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 ମତେ ଖାଲି ପରୀକ୍ଷାରେ ପାସ୍ କରିଦିଅ 3ଟା ନଡ଼ିଆ ନେଇକିନି ଫଟେଇବି ଅନ ଆମେ ଆଇକିନି ବାହାରେ ପହଞ୍ଚିଲୁ ନେ ପଛେ ଚାଲି ଚାଲି ଗୋଟେ ପିଲା ଦେଖା ନାହିଁ ମାନେ ସବୁ ଘରେ ବଇନା ତାହେଲେ ପାଠ ପଢୁଛି ଆଇଛୁ ହେଠୁ 5 ମିନିଟ୍ ଯାଇଛି ହେଠୁ ମୋ ସାଙ୍ଗ ଗୋଟେ ଆଇଲା ଆଉ ଇଏ ଗୋଟେ ଦେଖୁନ ଏଇଭଳିଆ ପିଲା ଯେ ୟା ପାଖରେ ବେଗ ଅଛି ନା ପେନ୍ ଅଛି ଏ ପରୀକ୍ଷାରେ କିରା କରିବ ହେଠୁ ତମେ ବିଶ୍ୱାସ କରିବନି ମାନେ ଆମେ ଗୋଟେ ସ୍କୁଟିରେ 4 ଜଣ ବଇକିନା ଆଇଲୁ ଆଉ ମାନେ ଏଇଭଳିଆ ଯାଉଛୁ ଯେ ଲୋକ ପୁରା ବାଟରେ ଦେଖିନା ଆମକୁ ଡରି ଦେଖୁନ ଟିକେ କେମିତି ହଉଛୁ ଆମେ ହେଠୁ ଇନ୍ତି ବାତରାମି କରିକିନା ଗଲୁ କଲେଜ ଭିତରକୁ ପରୀକ୍ଷା ଦେଇ ହେଠୁ ପରୀକ୍ଷା ଦେଇକିରି ଆଇଲୁ ଯେ ଦେଖ ଆମ ପିଲାକୁ ଖୁସି ପୁରା ନାଚିଲାନେ ମାନେ ଲେଖିଛି କୋଉ ଭଳିଆ ପରୀକ୍ଷାରେ ତମେ ଭାବ।